ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନୀ ବା ଗରିବ, ଜାତି ବା ଅଜାତି, ସମସ୍ତଙ୍କ ପ୍ରିୟ ମା ଲକ୍ଷ୍ମୀ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ। ମାର୍ଗଶିର ମାସ ଗୁରୁବାର ଦିନ ଯିଏ ନିଷ୍ଠାର ସହିତ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରନ୍ତି ତାଙ୍କ ଉପରେ ମା ଖୁସି ହୁଅନ୍ତି ଓ ତାଙ୍କ ସମସ୍ତ ଅନିଷ୍ଟକୁ ଦୂର କରନ୍ତି ଓ ଧନଧାନ୍ୟରେ ଘର ଭରି ଦିଅନ୍ତି। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଖୁସି କରିବା ଲାଗି ଆମ ଚାରିପାଳି ମାଣବସା ଯାଇଥାଏ। ମାଣବସା ପୂଜାରେ କିଛି ନୀତି ନିୟମ ଓ ଭୋଗରାଗର ମଧ୍ୟ ନୀତି ନିୟମ ରହିଅଛି। ପ୍ରତିପାଳି କାହା କାହା ଘରେ ପ୍ରତିପାଳିରେ ଅଲଗା ଅଲଗା ଭୋଗ ଲାଗିଥାଏ ଓ କାହା କାହା ଘରେ ଗୋଟେ ପାଳିରେ ସବୁ ଭୋଗ ଏକା ସାଙ୍ଗରେ ଭୋଗ ଲାଗିଥାଏ ସମସ୍ତଙ୍କ ଘରେ। କିନ୍ତୁ ଗୋଟେ ଜିନିଷ ସମାନ ହୋଇଥାଏ, ପ୍ରାୟ ବାଳଭୋଗ। ବାଳଭୋଗ ସମସ୍ତେ ଛେନା, ଗୁଡ଼, କଦଳୀ, ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ମସଲା, ଦଶ ପ୍ରକାରର ମସଲା, ଦଶ ପ୍ରକାରର ଫଳ, ଏପରି ଭାବରେ ସବୁ ମିଶାଇ ଚକଟି ଭୋଗ ଲଗାଇଥାନ୍ତି। ସକାଳେ ବାଳଭୋଗ ଯେଉଁଟାଇ ଲଗାଯାଇଥାଏ, ତାପରେ ଶଙ୍ଖୁଡ଼ି ଭୋଗ ଲଗାଇଲା ବେଳକୁ ସମସ୍ତଙ୍କର ଅନ୍ୟ ଅନ୍ୟ ପ୍ରକାରର ଜିନିଷ ବନାଯାଇଥାଏ ଓ ଭୋଗ ଲଗାଯାଇଥାଏ। ଯାହାଙ୍କ ଘରେ ଅଲଗା ଅଲଗା ପାଳିରେ ଭୋଗ ଲାଗିଥାଏ ସେମାନେ ପ୍ରତି ପାଳିରେ କିଛି କିଛି ଅଲଗା ଜିନିଷ ବନାଇ ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଯେପରିକି ପ୍ରଥମ ପାଳିରେ ଯଦି ପିଠା ବନେଇଲେ ସେ ଦ୍ୱିତୀୟ ପାଳିରେ ଖିଚିଡ଼ି, ଡାଲମା, ଏହିପରି ଭାବରେ କିଛି ପିଠା ସାଙ୍ଗରେ ପିଠା ଏହିପରି ଭାବରେ ବନେଇଥାନ୍ତି। ତୃତୀୟ ପାଳିରେ କାକରା ବନେଇଲେ କାକରା ସାଙ୍ଗରେ ଦହି ଭାତ ଆଉ ତରକାରୀ, ଶାଗ ତରକାରୀ ଏହିପରି ଭାବରେ ବନେଇ ପାରିଥାନ୍ତି। ଓ ଶେଷ ପାଳିରେ କାହାର କାହା ଘରେ ବୁଢ଼ା ଚକୁଳି ଅଛି, ବୁଢ଼ା ଚକୁଳି ବନେଇଥାନ୍ତି, ନହେଲେ ଦୌଲଉଟା ପିଠା ମାନେ ଯେମିତି ଚକୁଳି ପିଠା ମଧ୍ୟ ବନାଯାଇଥାଏ ଓ ମଣ୍ଡା ପିଠା ମଧ୍ୟ ବନାଯାଇଥାଏ। ଏହିପରି ଭାବରେ ବନାଯାଏ ଆଉ ତା ସହିତ କାହା କାହା ଘରେ ବନାଯାଇଥାଏ ବରା। ବରା ପିଠାରେ ବି ବିଭିନ୍ନ ପ୍ରକାରର ପିଠା, ଛୁଞ୍ଚିପତ୍ର ପିଠା, ଚନ୍ଦ୍ରକାନ୍ତି ମଧ୍ୟ ଭୋଗ ଲାଗିଥାଏ ଭଗ ଠାକୁରଙ୍କ ପାଖରେ। ଏପରି ଭାବରେ ମଣ୍ଡା କିନ୍ତୁ ଶେଷ ପାଳିରେ ହିଁ ଭୋଗ ଲଗାଯାଇ ଠାକୁରଙ୍କୁ ଉଠାଯାଇଥାଏ। କିନ୍ତୁ ଆମ ଘରେ ଅଛି ଗୋଟେ ପାଳିରେ ହିଁ ସବୁ ଜିନିଷ ଭୋଗ ଲାଗିଥାଏ। ସେହିପରି ଭାବରେ ଆମର ମଧ୍ୟ ସକାଳ ଭୋଗରେ ବାଳଭୋଗ ଲାଗିଥାଏ ପ୍ରଥମରେ। ସେଥିରେ କଦଳୀ, ଛେନା, ଦଶ ପ୍ରକାରର ଫଳ, ଦଶ ପ୍ରକାରର ମସଲା ସବୁ ମିଶାଇ ଚକଟା ହୋଇ ମାଆଙ୍କ ପାଖରେ ଦିଆଯାଇଥାଏ ଭୋଗ, ଆଉ କଳସକୁ ମଧ୍ୟ ଭୋଗ ଦିଆଯାଇଥାଏ। ତାପରେ ଶଙ୍କୁଡ଼ି ଭୋଗରେ ଦହି କୁଡ଼ୁମା, ଦହି ଭାତ ଆଉ ଶାଗ ତରକାରୀ, ପିଠାପଣାରେ ଯାହା ଚିତଉ, କାକରା ଏହିପରି ଭାବରେ ଚକୁଳି ପିଠା ସବୁ ମିଶାଇ ବନାଯାଏ ଓ ସେସବୁକୁ ମଧ୍ୟ ଭୋଗ ଲଗାଯାଇଥାଏ। ଆଉ କେଉଁଠି କେଉଁଠି ଯଦି ସୋରିଷ ଶାଗ ମିଳୁଥାଏ, ସୋରିଷ ଶାଗ ମଧ୍ୟ ମାଆଙ୍କୁ ବହୁତ ପ୍ରିୟ, ତ ସୋରିଷ ଶାଗ ମଧ୍ୟ ଯଦି ପାଉଛନ୍ତି ତାହେଲେ ଭୋଗରେ ନିଶ୍ଚୟ ଲଗାଇବେ। ଆଉ ଆମର ସନ୍ଧ୍ୟାବେଳକୁ ମଣ୍ଡା ପିଠା ଭୋଗ ଦିଆଯାଇକି ଠାକୁରଙ୍କୁ ଉଜା ଯାଇଥାଏ, ତ ଆମର ସେହିଦିନ ହିଁ ଠାକୁର ବସିଥାନ୍ତି ଓ ସେହିଦିନ ହିଁ ଉଜା ଯାଇଥାଏ। ଏହିପରି ଭାବରେ ଚକୁଳି ପିଠା ମଧ୍ୟ କରାଯାଇଥାଏ, କାହିଁକିନା ଦୌଲଉଟା ପିଠା କୁହାଯାଏ କି ଠାକୁର ପୁଣି ଫେରିବେ ଆମ ଘରକୁ, ତେଣୁ ଦୌଲଉଟା ପିଠା ଠାକୁରଙ୍କୁ କୁହାଯାଇଥାଏ। ତ ବରା ମଧ୍ୟ ମୁଁ ଭୋଗ ଲଗାଇଥାଏ, ଚନ୍ଦ୍ରକାନ୍ତି ମଧ୍ୟ ଭୋଗ ଲାଗିଥାଏ। ଯଦି ଆପଣଙ୍କ ଘରେ ପାଖରେ ମିଳୁଥିବ ନହେଲେ ଆପଣ ବନେଇ ପାରିବେ, ତ ବନେଇକି ନିଶ୍ଚୟ ଭୋଗ ଲଗାଇବେ। ସବୁ ଜିନିଷ ପ୍ରାୟ ଘରେ ବନା ଜିନିଷ ହିଁ ଭୋଗ ଲାଗିଥାଏ। ଏହିପରି ଭାବରେ ସବୁ ଜିନିଷ ଭୋଗ ଲଗାଇ ସାରିଲା ପରେ ହିଁ ଆଳତୀ କରାଯାଏ ମାଆଙ୍କ ପାଖରେ। ଯେତେଥର ଆପଣ ଭୋଗ କରିବେ ସେତେଥର ଆଳତୀ କରିବେ, ଝୁଣା ଲଗାଇବେ, କର୍ପୂର ଆଳତୀ କରିବେ, ଦୀପ ଆଳତୀ କରିବେ। ଏହିପରି ଭାବରେ ତାପରେ ବହି ମଧ୍ୟ ପଢ଼ିବେ। ବହି କିଏ କିଏ ସକାଳେ ପଢ଼ନ୍ତି, କିଏ କିଏ ଖରାବେଳେ ମଧ୍ୟ ଶଙ୍ଖୁଡ଼ି ଭୋଗ କଲାପରେ ପଢ଼ିଥାନ୍ତି ବହିକି। ଏହିପରି ଭାବରେ ଭୋଗ ତିନି ପ୍ରକାରର ହୋଇଥାଏ ଏହିଦିନ। ଆଉ ସେଦିନ ସମସ୍ତେ ଯାହା ମାଆଙ୍କ ପାଖରେ ଭୋଗ ଲାଗିଥାଏ ସେଇଆକୁ ହିଁ ଖାଇଥାନ୍ତି, ଅର୍ପଣ ନେଇଥାନ୍ତି, ଭୋଗ କରିଥାନ୍ତି, ଯାହା ସେଇଟାକୁ ହିଁ ଖାଇଥାନ୍ତି। ଆଉ ରାତିରେ ଆପଣ ଚାହିଁଲେ ପରଟା କରି ଖାଇପାରିବେ। ଯଦି ତେଲ ମସଲା ଖାଇବାକୁ ଚାହୁଁନାହାନ୍ତି ତାହେଲେ ଆପଣ
ଏହିପରି ଭାବରେ କମ୍ ତେଲରେ ରୁଟିକି ତାୱାରେ ସେକିକି ମଧ୍ୟ ଖାଇପାରିବେ, ଯାହାକି ବହୁତ ହେଲ୍ଦି। ଆଉ ଆମର ରୁଟି ସେକା ହୁଏ ନାହିଁ, ସେକା ଜିନିଷ ଖିଆଯାଏ ନାହିଁ। ତ ଏହିପରି ଭାବରେ ଆପଣ ରୁଟି ବନେଇକି ମଧ୍ୟ ଖାଇପାରିବେ ତାୱାରେ ସେକିକି। ଆଉ ଏହିପରି ଭାବରେ ଆମର ମାଣବସାରେ ଭୋଗ ଲାଗିଥାଏ ସବୁ। ଆଉ ଆପଣମାନଙ୍କୁ କହିବେ କ'ଣ କେମିତି ଆପଣମାନଙ୍କ ଘରେ କ'ଣ କ'ଣ ପାଳିରେ କେଉଁ କେଉଁ ଭୋଗ ଲାଗିଥାଏ, ଆଉ କିପରି ଭାବରେ ପୂଜା କରିଥାନ୍ତି, କେଉଁ ଭୋଗଟା କେଉଁ ଦିନ ଲଗାଇଥାନ୍ତି ମୋତେ ନିଶ୍ଚୟ ଜଣାଇବେ। ଆଉ ମନେ ରଖିଥିବେ କି ଯାହା ବି ଭୋଗ ଲଗାନ୍ତୁ, ଯେଉଁ ଜିନିଷ ଆପଣ ବନାନ୍ତୁ, ଯେଉଁ ବାସନ ଅଛି ତାକୁ ନିଜେ ହିଁ ମାଜିବେ। ସେଦିନ କୌଣସି କାମବାଲି ହାତରେ ଆପଣ ମଜେଇବେ ନାହିଁ। ଯାହା ବି ଭୋଗ ଲଗାଇଥିବେ, ଯାହା ବି ଖାଇଥିବେ, ଯାହା ବି ଭୋଗ ବନେଇଥିବେ, ସବୁ ବାସନକୁ ନିଜେ ହିଁ ମାଜିଥାନ୍ତି। କାହିଁକିନା ଲକ୍ଷ୍ମୀ ମାଆଙ୍କର ବାସନ କେହି ବି ମାଜିନଥାନ୍ତି, କି ବାହାର ଲୋକ କେହି ଖାଇବି ନଥାନ୍ତି, କି ଛୁଇଁ ବି ନଥାନ୍ତି। ତ ସେଥିପାଇଁ ଆପଣ ନିଜେ ହିଁ ସବୁ ଜିନିଷ ସଫାସଫି କରିବେ, ମାଜିବେ, ଆଉ ଘରର ଲୋକମାନେ ହିଁ ଖାଲି ଖାଇବେ, ବାହାର ଲୋକ କେହି ବି ଖାଇବେନି। ଏମିତିକି ଘରର ଝିଅ ଯଦି ବାହା ହୋଇଗଲେ ତାଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କ ଭୋଗ ଦିଆଯାଏ ନାହିଁ। ତ ଆପଣମାନେ ତ ଜାଣିଥିବେ ଏସବୁ କଥା। ଆଉ ଭଣଜା ଖାଆନ୍ତି କିନ୍ତୁ ଝିଅ ଖାଆନ୍ତି ନାହିଁ। ତେଣୁ ଆପଣମାନେ ଯେଉଁ ନିୟମ ଅଛି ସେ ନିୟମ ହିସାବରେ କଲେ ମା ଲକ୍ଷ୍ମୀ ନିଶ୍ଚୟ ଆପଣମାନଙ୍କ ଉପରେ କୃପା କରିବେ। ଯାହା ବି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଥିବ ସବୁ ଦୂର ହେବ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ରହିବେ ଓ ଶାନ୍ତିରେ ରହିବେ। ସେହିପରି ଭାବରେ ତୁଳସୀ ଚଉରା ପାଖରେ ମଧ୍ୟ ଆପଣ ଅନ୍ୟ ଭୋଗ ଯାହା ବି ବନେଇଥିବେ ତାଙ୍କୁ ବି ତୁଳସୀ ମାଆଙ୍କ ପାଖରେ ମଧ୍ୟ ଭୋଗ ଲଗାଇବେ। ଘର ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇବେ। ମାଆଙ୍କର ଭୋଗ ଲଗାଇ ସାରିଲା ପରେ ଏସବୁ ଜାଗାରେ ମଧ୍ୟ ଭୋଗ ଲଗାଯାଇଥାଏ। ଆପଣ ତୁଳସୀ ଚଉରା ପାଖରେ ଏପରି କଦଳୀ ପତ୍ରରେ ଏପରି ଭାବରେ ଭୋଗ ଲଗାଇ ପାରିବେ। ଚାହିଁଲେ ଆପଣ ଲକ୍ଷ୍ମୀ ମାଆଙ୍କ ପାଖରେ ମଧ୍ୟ କଦଳୀ ପତ୍ରରେ ଭୋଗ ଲଗାଇ ପାରିବେ, ନହେଲେ ମାଆଙ୍କର ଅଲଗା ବାସନ ରଖିଥିବେ ସେ ବାସନରେ ମାଆଙ୍କୁ ଭୋଗ ଅର୍ପଣ କରିବେ। ଏହିପରି ଭାବରେ ସକାଳ ନେଇକି ଖରାବେଳ ଯାଏଁ ସନ୍ଧ୍ୟାବେଳେ ବି ଭୋଗ ଲଗାଇ ସାରି ମାଆଙ୍କୁ ଉଠାଯାଇଥାଏ। ଆମର ମତ ଭୋଗ ଲଗାଇ ସାରି ସେଇଦିନ ମାଆଙ୍କୁ ଉଜା ଯାଇଥାଏ, କିନ୍ତୁ କାହା କାହା ଘରେ ଚାରିପାଳି ଯାକ ମାଆଙ୍କୁ ଭୋଗ ଲଗାଇଥାନ୍ତି ଓ ଅଲଗା ଅଲଗା ଓ ମାଆଙ୍କୁ ବସେଇକି ରଖିଥାନ୍ତି। ଆଉ ସେଇ ପୂଜା ପୁରା ମାର୍ଗଶିର ମାସ ସାରା କରାଯାଇଥାଏ। ଆପଣଙ୍କ ଘରେ ଯେପରି ଭାବରେ ପୂଜା କରାଯାଉଥିବ ସେହିପରି ଭାବରେ ବୁଝିକି ଆପଣ ଭୋଗ ଲଗାଇବେ ଓ ପୂଜା ମଧ୍ୟ କରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଯାହା ବି ମୁଁ ଜାଣିଥିଲି ଭୋଗ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କର ବନ୍ଧୁବାନ୍ଧବ କୁହନ୍ତୁ କି ସାଙ୍ଗସାଥି, ଆଉ ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ ଥାଏ କମେଣ୍ଟ କରି ନିଶ୍ଚୟ ପଚାରିବେ। ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।